ଆଉ କଣ ମୋର ସେ ବୟସ ଅଛି? ଏଇଟା ଆପଣ କେବେ ନା କେବେ କାହାଠୁ ଶୁଣିଥିବେ ଯାହାର ମାତ୍ର ଏଜ୍ 30 ବର୍ଷ ହେଇଥିବ। ତ ଚାଲନ୍ତୁ ଜାଣିବା ଏତେ କମ୍ ଏଜ୍‌ରେ କାହିଁକି ଆମେ ଓଲ୍ଡ ଫିଲ୍ କରୁ। ଏହାର କାରଣ ହେଉଛି ଆମ ଡେଲି ଲାଇଫ୍‌ର ଅନହେଲ୍ଦି ଲାଇଫଷ୍ଟାଇଲ୍। ଯେମିତିକି ଆମେ ଘଣ୍ଟା ଘଣ୍ଟା ଧରି ଗୋଟେ ଚେୟାରରେ ବସି ରହୁଛେ। ଯେମିତିକି ଆମେ ବାହାରକୁ ଚାଲିବାକୁ ମଧ୍ୟ ଯାଉନେ। ଘଣ୍ଟା ଘଣ୍ଟା ଧରି ମୋବାଇଲ ୟୁଜ୍ କରିବା। ଏମିତି ବହୁତ ଡିଫରେଣ୍ଟ କାରଣ ଯୋଗୁଁ ଆମର ବଡିର ମୋବିଲିଟି ହିଁ କମିଯାଇଛି। ସେଥିପାଇଁ ଆମେ କମ୍ ଏଜ୍‌ରେ ନିଜକୁ ଷ୍ଟିଫ୍ ଫିଲ୍ କରୁ। ତ ମୁଁ ଆପଣଙ୍କୁ ଏଇ 4ଟି ସିମ୍ପଲ୍ ଏକ୍ସରସାଇଜ କହୁଛି ଯୋଉଥିରେ ଆପଣ ଆକ୍ଟିଭ୍ ଫିଲ୍ କରିବେ। ତ ପ୍ରଥମ ଏକ୍ସରସାଇଜ ହେଉଛି କ୍ୟାଟ୍ ଆଣ୍ଡ କ୍ୟାମେଲ୍ ଏକ୍ସରସାଇଜ। ଯୋଉଥିରେ ଆପଣଙ୍କର ସ୍ପାଇନର ହେଲ୍ଥ କମ୍ପ୍ଲିଟଲି ଭଲ ରହିବ। ଦ୍ୱିତୀୟ ନମ୍ବର ଏକ୍ସରସାଇଜ ହେଉଛି ଆର୍ମ ସର୍କଲ, ଯୋଉଥିରେ ଆପଣଙ୍କର ସୋଲ୍ଡରର ମୋବିଲିଟି ଭଲ ରହିବ। ତ ତୃତୀୟ ନମ୍ବର ଏକ୍ସରସାଇଜ ହେଉଛି ବଡି ୱେଟ୍ ସ୍କ୍ୱାଟ୍, ଯୋଉଥିରେ ଆପଣଙ୍କର ଲୋୟର ଲିମ୍ବର ଲେଗ୍ ମସଲ୍ସ ଭଲ ରହିବ। ତ ଚତୁର୍ଥ ନମ୍ବର ଏକ୍ସରସାଇଜ ହେଉଛି ଷ୍ଟାଣ୍ଡିଂ ଫରୱାର୍ଡ ବେଣ୍ଡିଂ, ଯୋଉଥିରେ ଆପଣ ଷ୍ଟ୍ରେଚ୍ ଫିଲ୍ କରିବେ। ତ ଏହି ଏକ୍ସରସାଇଜ ଗୁଡ଼ିକୁ ମାତ୍ର ଦିନକୁ 10 ମିନିଟ୍ କରନ୍ତୁ, ଆଉ ଆପଣ 50 ବର୍ଷ ବୟସରେ ବି ନିଜକୁ ଆକ୍ଟିଭ୍ ଫିଲ୍ କରିବେ। ଏହି ରିଲ୍ ସେଇ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯୋଉମାନେ କମ୍ ଏଜ୍‌ରେ ବି ନିଜକୁ ବୃଦ୍ଧ ଭଳି ମନେ କରୁଛନ୍ତି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ପାଇଁ।